너 봐봐 돌아다니면 봐봐 여기야 그래 자우지마 여기야 बड़े कुछ तो किसी नहीं ऐसा जाने वाले सब मोदी बहुत राखी वाले तो लोग ऐसे बड़े बड़े कुछ तो करेंगे माँ मोरे बहुत बड़े तो निकाल कर मत माँ अरे हमने क्यों ना मारे कृष्णा सत्य तो पागल है झूठी पड़ी थी ताले पड़ी थी नहीं या भी तेरे तो कांति सारी लोनी आज जो दिन तो ने माँ टमारी थी को तो जब तक सीखे कौन से कथा तो सुनी करी भी सुनी करी जानिଛୁ ଯୋଉଦିନ ତୋ ଜୀବନଟା ଛାଡ଼ିଯିବ ସେଦିନ ମୋ ଦେହରୁ ଜୀବନଟା ଆପେ ଆପେ ଛାଡ଼ିଯିବ ଯୋଉଦିନ ତୋ ପକେଇ ଘରୁ ଉଠିବ ତୋ ପକେଇ ସାଙ୍ଗରେ ମୋ ପକେଇ ଘରୁ ଉଠିବ ଯୋଉ ପଛରେ ତୋ ଜୁଇ ଜଳିବ ତୋ ଜୁଇ ପାଖରେ ପକେଇ ଦିଶା ମୁଁ ତ ମା ଲୋକ କେହି ନୁହଁ କିଛି ନୁହଁ ଖବରଟା କହିଦେଉଛି କୌଣସି ଦିନ ତ ମୋତେ ମା ଡାକିବୁନି ମୋତେ କିଛି କରିବୁନି ମୁଁ ତୋର କୌଣସି କଥା ଶୁଣିବିନି କେତେ ବଡ଼ କଥାଟା ତୁ କହିଦେଲୁ ରେ ମୋ ଦିନ ତ ହଉଛି କେତେ ବଡ଼ କଥାଟା କହିଦେଲୁ ଗୋଟେ ପୁଅ ମୁହଁରେ ଏମିତି କଥା ଶୁଣି ସାରିବା ପରେ କୋଉ ମା ଚୁପ ରହିବ କୋଉ ମାର ଦେହ ସହିବ ଏ ସଂସାରରେ କୋଉ ମାଟା ଅଛି ଧୈର୍ଯ୍ୟ ଧରି ଶୁଣିବ कृष्णा मां ए दुनिया को तो मेरा किए आज जी बोल भी चीज को भाई को अरे तू पर जा पहुंचे और भाई को कृष्णा तू पर जा हां भाई को बोल चीज उधर से की कहूं कृष्णा तू पर जा मत कष्ट होचे छाड़ सब बता हे कृष्णा ताई मत कुछ ले घर तोड़ तोड़ अच्छा लागुतिनु सेई कथा के कहूनु मु सुनिबी कहबी तो जन्मा कोई बुझा तो मन को कहबी कम सुनी बराबर नहीं कहबी मोर तो भूमि को कहूला तो दुनिया काम पड़ती काम करिला कथाटा तो कहबू एते पुनी मूड कोन जे नाही कहूनु मु सुने को कृष्णा ମୋ ବାବା ବୋଲେ କ୍ଲେଶ ହବ ବା ମୋ ବାପା କହିଦବ ମା ଶୁଣିବ କୋଇ କୋଇ କାଇଁ ଡାକୁଛୁ କୋଇ ଦିଏ ମତେ ଶୁଣିବୁ ଶୁଣୁ ମୋର ଚାକିରି ହେଇ ଯାଇଛି ହେଲା ଶୁଣିଲୁ କଣ କହିଲୁ ତୁ ମାମା तो स्वप्न सफल है हाथ में डाक्टर सुनी चलती आज तो कृष्णा बोले डॉक्टर कृष्णा मां तो स्वप्न सफल है मो डॉक्टर ही हे ठाकुरे मो आज ठीक बुझी पारुची तमे ए दुनिया रे अछो मो आज ठीक अनुभव करी पारुची कहा आखिर लुह तमे सही पारिबनी कांदी कांदी थकी पड़िला परे तमे आज मते खुशी हेबाकु सुझाव देइछ मो बहुत खुशी ठाकुरे बहुत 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 खुशी मो कृष्णा मो पुआ डॉक्टर हेछि बहुत खुशी ठाकुरे आज बहुत खुशी हे कृष्णा एते दिन पर ठाकुरे तते दया कले रे नहीं वो ठाकुर को दया करी ना बरं म्हणे ठाकुरांनी आशीर्वाद मला जी सफलता उच्च पहुंची कृष्णा आज ठाकुरांनी जण तो की कहिल से ठाकुरांनी जण कहूची मम्मा कृष्णा
कृष्ण तम सफलता पर मु तुमको बधाई देବାକୁ ଆସିଛି अरे नियो अरे थोरो सब ठीक है ମୁଁ ଏଠି ରହୁଛି ତମେ ଜାଣିଲ କେମିତି ଏଇଟା ଆମ ଘର ବୋଲି ତମେ କହିଲେ ମୋ ଛାତି ଭିତରେ ତମେ ଘର କରିସାରିଛ ଯେତେବେଳେ ତମେ କୋଉ ଘରେ ରହୁଛ ସେ କଥା କଣ ମୁଁ ଜାଣିପାରିବିନି କୋଉଟା ତମ ଘର ସେ କଥା କଣ ମୁଁ ବୁଝିପାରିବିନି କୃଷ୍ଣ ଏ ଝିଅ ମା ଝିଅ ମୁଁ କେତେବେଳେ କହିଲି ପୁଅ ସେ ଝିଅଟି କିଏ ଅନନ୍ୟା ହଁ ଅନନ୍ୟା ଅନନ୍ୟା अरे वाह ଭଲ ନାଟି ଅନନ୍ୟା ମୋ ମା ମୋ ଜୀବନ ଦେବି ଆଣ୍ଟି କୃଷ୍ଣ এই জগৎ মহাপুতি এই সাইকেল ও ও পড়ছি এই যে সঙ্গে তো আগ্রহ করতে মা মা କୋଉ ଝିଅକୁ ମୁଁ ବାହାରିବି ସେ କଥା କଣ ମୁଁ ଜାଣିଛି କିଏ ମୋ ସ୍ତ୍ରୀ ହେବ ସେ କଥା କଣ ମୁଁ କହିବି ଚଳେ ତ এই ଝିଅଟିକୁ ଭଲ ପାଉଛୁ ପରା ମୁଁ ଏ ଝିଅକୁ ଭଲ ପାଉଛି ଏ କଥା ସତ ନୁହଁ ହେଲେ ତାକୁ ପଚାର ମୁଁ ତ କଥା ଦେଇନି ସେ ମୋ ସ୍ତ୍ରୀ ହେବ ମୁଁ ତ କଥା ଦେଇନି ସେ ମୋ ଅଧାର ସାଥୀ ହେବ ବରଂ ସବୁବେଳେ ମୁଁ ତାକୁ ଗୋଟିଏ କଥା କହି ଆସିଛି ମୋ ମାର ଇଚ୍ଛା ମୋ ଇଚ୍ଛା ମୋ ମାର ନିଷ୍ପତ୍ତି ମୋ ନିଷ୍ପତ୍ତି ଆଉ ମୋ ମା ଯାହାକୁ ବୋଉ କରି ମିଳିବ ତା ସହିତ ମୁଁ ସାରା ଜୀବନ କାଟିପାରିବି ବାସ୍ କଣ ଏମିତି ମାମା ହଉଛୁ ଯୋଉ ଝିଅଟା ତତେ ଭଲ ପାଉଛି ତାର କଣ ଇଚ୍ଛା ବୋଲି କିଛି ନାହିଁ ନା ନା ତାର ଇଚ୍ଛା ବୋଲି କିଛି ନାହିଁ ତୁ ଏମିତି କଣ କହୁଛୁ ରେ ଏ ଦୁନିଆ की କହିବେ ତା ପାଇଁ ତା ପ୍ରେମିକା ବଡ଼ ତା ପାଇଁ ତା ସ୍ତ୍ରୀ ବଡ଼ ପ୍ରେମ କୃଷ୍ଣ କହିବେ ତା ପାଇଁ ତା ମା ବଡ଼ କହିଲୁ ଲକ୍ଷ୍ମୀ କୋଟି କୋଟି ଘରେ ମୋ ମା ମୋ ପାଇଁ କେବଳ ମୋ ମା ଆଉ କେହି ବି ନାହିଁ ମୁଁ ବି କହୁଛି ଏ ଦୁନିଆରେ ସମସ୍ତଙ୍କ ପରି ସବୁଠାରୁ ବଡ଼ ତାଙ୍କ ମା ନାଇଁ ଏ ଦୁନିଆରେ ସବୁ ମା ଠାରୁ ମୋ ମା କିନ୍ତୁ ସ୍ୱତନ୍ତ୍ର ମୋ ମା ମୋ ପାଇଁ ଯାହା କିଛି କରିଛି ମୋ ଦେହରେ ଯେତିକି ଚମଡ଼ା ଅଛି ଯଦି ସାରା ଜୀବନ ମୋ ମା ତା ପାଦରେ ଚପଲ କରିକି ମିଳେ ତଥାପି ମୋ ମାର ଅସୁବିଧା ରହିଯିବ ମୋ ଦେହରେ ଯେତିକି ରକ୍ତ ଅଛି ଯଦି ସାରା ଜୀବନ ମୋ ମା ତା ପାଦରେ ଅଳତା କରିକି ମିଳେ ତଥାପି ମୋ ମାର ଅସୁବିଧା ରହିଯିବ କୃଷ୍ଣ କୃଷ୍ଣ ତ ସତରେ ପାଗଳ ହୋଇଯାଇଛି ହଁ ମା ମୁଁ ପାଗଳ ହେଇସାରିଛି ଆମର ବାବା ଆଉ କେହି ନଥିବ କରିଦେଇଛି କୃଷ୍ଣ ମା ତୁ ମୋ ପାଇଁ ଯାହା କିଛି କରିଛୁ କେମିତି ମୋ ପାଗଳ ହେଇଗଲା କହିଲୁ ତୋର କୃଷ୍ଣକୁ ଡାକ୍ତର କରିବି ସତ କହିବୁ तो अगर टंका न जावली तू तो अगर किडनी भी दी ना ओ आपण कृष्ण को डॉक्टर करिया पई आपण तो गोटे किडनी बिक्री अरे नहीं मो काहे किडनी बिक्री मैं कहूची मो कृष्ण मुझे हां तो एकदम छोड़ा कर जानि से कहू तो कौन भाई मुझे जानी पाई नहीं बुद्धि पाई नहीं छोटा छुई ओ या भीतर तो बहुत बड़ होई गेलो नी अथच तो मां जानि पारला नहीं दुष्ट कोठिला मो सब जानी सरी मो सब बुझी सरी मां मां मुझे के चली सब मुझे पाठ पढ़ी न तो कौन असुविधा है मुझे डॉक्टर नहीं होता तो कौन फांसी जाएगा तुम डॉक्टर करेंगे तो बड़े पीटे पीटे हो गया ना तो बैठा कृष्ण बिल्कुल तो काहे बैठा की काहे की ना मगर पाओ मुझे पाठ पढ़ी न मुझे तो बेटा को बेटा खाए को नहीं करेगा मुझे डॉक्टर नहीं होता मुझे बता तो मैं उसको नहीं करेगा तू मो पर औषध किणी आनी पारिथांतु मते खाइबाकू देई पारिथांतु तू मो पर सबु करि पारिथांतु अरे तू काहे केंती କିନ୍ତୁ ମୁଁ ଚାହିଁଥିଲି ମୋ ପୁଅ 5 ଜଣରେ ଜଣେ ହେଇ ଠିଆ ହଉ ମୁଁ ଇଚ୍ଛା କରିଥିଲି ମୋ ପୁଅ ଡାକ୍ତର ହେଇ ରୋଗୀ ସେବା କରୁ ମୁଁ ଯାହା ଚାହିଁଥିଲି ସେଇଆ ପାଇଛି ଯାହା ଇଚ୍ଛା କରିଥିଲି ମୋତେ ସେଇଆ ମିଳିଛି ମୋ କୃଷ୍ଣ ମୋ ପୁଅ ଡାକ୍ତର ହେଇଛି ମୋ ପୁଅ ମୁଁ ଜଣେ ଡାକ୍ତରର ମା ଧନ୍ୟ ହେଇଗଲି ମୁଁ
ସାର୍ଥକ ହେଇଗଲା ମୋ ମା ପଡ଼ିଆ। ଅନେକ ମମତା ମରି ମାଙ୍କର ମା ପଡ଼ିଆ। ମୁଁ ଇତିହାସ ପଢ଼ିଥିଲି, ଅନେକ ଆଦର୍ଶ ମାଙ୍କର ତ୍ୟାଗର କାହାଣୀ ମୁଁ ପୁରାଣରୁ ଶୁଣିଥିଲି। ହେଲେ ଆପଣ ସବୁ ମାଙ୍କ ଠାରୁ ଅଲଗା। ଆପଣଙ୍କ ସହିତ ସମାନ ହେବା ପାଇଁ କେହି ବି ନାହାନ୍ତି। ଆପଣଙ୍କ ମା ପଡ଼ିଆକୁ ଦେଖି ମୋତେ ଲୋଭ ହେଉଛି। ଆପଣଙ୍କୁ ଆଣ୍ଟି ନ ଡାକି ମା ଡାକିବାକୁ ଇଚ୍ଛା ହେଉଛି। କୃଷ୍ଣ କାହିଁକି ଡାକିପାରିବନି? କାହିଁକି ଡାକିବନି? ସେ ମୋ ମା କେମିତି ତା ମାଇକୁ ବୁଝୁନ ତୁ କେମିତି ମା ଲାଗିବ ସେ ପଢାଇ ପାରିବନି। ତୁ କେବଳ ମୋ ମା ଆଉ ତୋ ମା ଡାକିବା ଅଧିକାର କେବଳ ମୋର ଝିଅ ତାର ନାହିଁ। ତାର ବି ମୋତେ ମା ଡାକିବାର ଅଧିକାର ଅଛି। ନାହିଁ କୃଷ୍ଣ ଏଠି କାହାକୁ ତୁ ମୋତେ କହୁଥିଲୁ ନା ମୋ ଇଚ୍ଛା ନାହିଁ ତୋ ଇଚ୍ଛା, ମୋ ନିଷ୍ପତ୍ତି ତୋ ନିଷ୍ପତ୍ତି କରୁଛୁ କି ନାହିଁ? ମୁଁ ମନେ ମନେ ନିଷ୍ପତ୍ତି ନେଇ ସାରିଲିଣି। এই ঝিଅ হব ମୋ ବୋହୂ। ତମ ଦୁଇର ସ୍ୱପ୍ନକୁ ମୁଁ ସତ କରିବି। এই ଝିଅର ଇଚ୍ଛାକୁ ମୁଁ ପୂରଣ କରିବି। এই ଝିଅ ମୋତେ ମା ଡାକିବା ପାଇଁ ମୁଁ ଏବେ ଶଙ୍ଖା ସିନ୍ଦୁର ନେଇ ଆସନ୍ତା ତିଥିରେ ତମ ଦୁଇ ଜଣଙ୍କର ବାହାଘର ହବ। ହେଲେ ଏବେ ତୁ ତାକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ମୋ ବୋହୂର ସ୍ୱୀକୃତି ଦବୁ। ଆଉ ମୁଁ ତାକୁ ମୋତେ ମା ଡାକିବା ପାଇଁ ଅଧିକାର ଦେବି। ହଁ ତମେ ଦୁଇ ଜଣ ଏଇଟା ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଶଙ୍ଖା ସିନ୍ଦୁର ନେଇକି ଆସୁଛି। କୃଷ୍ଣ ତମେ ଏମିତି ଚୁପଚାପ ତମ ହାତରେ ମୋ ସିନ୍ଦୁର ପିନ୍ଧି ତମ ସ୍ତ୍ରୀର ପରିଚୟ ନେଇ ସାରା ଜୀବନ ମୁଁ ତମ ପାଖରେ ରୁହେ। ଏଥିରେ ତମେ କ'ଣ ଖୁସି ନୁହଁ? ଏମିତି କ'ଣ କହୁଛ? ମୁଁ ବହୁତ ଖୁସି ହେଲି। ଆଉ ଏତେ ଖୁସି ଯେ କହିବା ପାଇଁ ମୋ ପାଟିରେ ଆଉ ଭାଷା ନାହିଁ। କୃଷ୍ଣ କିଛି ଦରକାର ନାହିଁ। ନାଇଁ ଶୀଘ୍ର ଶୀଘ୍ର ତାକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ମୋ ବୋହୂ ସଜେଇଦେ। ହଁ କାହିଁକି ନୁହଁ? ତୁ ତ ସବୁବେଳେ ମୋତେ କହୁଛୁ ମୁଁ ତ ମର୍ତ୍ତ୍ୟର ଠାକୁରାଣୀ, ମୁଁ ତୋର ଜୀବନ୍ତ ଦେବୀ। ବାସ୍ ମୋରି ସାମ୍ନାରେ ତାକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ମୋ ବୋହୂ ସଜେଇଦେ। ମାରେ ମୋ ପାଖକୁ ଆସିଲେ ଆରେ ନେ ତାକୁ ଶଙ୍ଖା ସିନ୍ଦୁର ପିନ୍ଧା। ଏମିତି ମା ତା ଭାଙ୍ଗି ସେ କେମିତି ଖୁସି ହେବ? ମୋ ଇଚ୍ଛାକୁ ମା ତା ଇଚ୍ଛା ବୋଲି ମାନି ନେବ, ମୋ ପସନ୍ଦ ତା ପସନ୍ଦ ବୋଲି ମାନି ନେବ। ଆଉ ସବୁଠୁ ବଡ଼ କଥା ଆଜି ତମ ଘରେ ଭୂପଣୀ କରିବା ପାଇଁ ସ୍ୱୀକୃତି ଦେବ। Really? I can believe it. Oh